ଯୋଉ ଲୋକମାନେ ସବୁବେଳେ ନୀରବରେ ରୁହନ୍ତି, ସେଇ ଲୋକମାନେ ସତ୍ୟବାଦୀ ମଣିଷ ହୋଇଥାନ୍ତି। ଆଉ ଏମିତିରେ ମିଛ କଥା କହୁଥିବା ଲୋକେ ପ୍ରତିଟି ଜାଗାରେ ଗହଳି କରିବାକୁ ଲାଗନ୍ତି। ଯଦି ଜୀବନରେ ଆପଣ କେବେ ବି ଏକା ରହୁଛନ୍ତି, ତେବେ ଏକା ରହିବା ଦ୍ୱାରା ଆପଣ କେବେ ବି ଏତେ ଦୁଃଖୀ ହେବେ ନାହିଁ। ଦୁଃଖିତ ଆପଣ ସେତେବେଳେ ହୋଇଯିବେ, ଯେତେବେଳେ ଭୁଲ ଲୋକମାନଙ୍କ ସହ ରହିବେ। ମନୁଷ୍ୟର ହାତର ରେଖା ବି ବଡ଼ ଅଜବ ପ୍ରକାରର ନା? ଆମ ହାତରେ ଅଛି, କିନ୍ତୁ ଆମ ଆୟତରେ ନାହିଁ। ସବୁବେଳେ ନିଜ ହାତର ରେଖା ଉପରେ ବିଶ୍ୱାସ କରି ବସିବନି, କାହିଁକି ନା ଦୁନିଆରେ 1% ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ଭାଗ୍ୟ ନିଜେ ପରିବର୍ତ୍ତନ କରିପାରନ୍ତି। କାହାକୁ ଭଲ ପାଇ ରହିବା ଏତେ ସହଜ କଥା ନୁହଁ ଆଜ୍ଞା। ଜୀବନ ବର୍ବାଦ ହୋଇଯିବ। ରାତିରେ କାନ୍ଦିବାକୁ ତ ଆଖିରେ ଲୁହ ବହୁତ ଥିବ, କିନ୍ତୁ ପରିସ୍ଥିତି କାନ୍ଦିବାକୁ ଦଉନଥିବ। ଯଦି ଏ କଥା ବିଶ୍ୱାସର ଥାନ୍ତା, ଆମେ କେବେ ବି ହାରି ନଥାନ୍ତୁ। କିନ୍ତୁ କଥା ତ ଏଠି ମଣିଷର ଭାଗ୍ୟ ଉପରେ ଆସିଗଲା, ଆମେ କ'ଣ ବା କରିପାରିଥାନ୍ତୁ? କହିବାକୁ କୌଣସି ଶବ୍ଦ ନାହିଁ, ଆଉ ଲେଖିବାକୁ ବି କୌଣସି ଶବ୍ଦ ନାହିଁ। କଷ୍ଟ ତ ଏମିତିରେ ବହୁତ ହେଉଛି ଆଜ୍ଞା, କିନ୍ତୁ ଦେଖେଇବାକୁ କୌଣସି ଘା ନାହିଁ। ସେମାନେ କୁହନ୍ତି, ତୁମେ ବହୁତ ଭଲ। ଆଉ ମୁଁ ବି ନିଜେ ନିଜେ ଭାବେ, ଏଇଟା ହିଁ ତ ସବୁଠୁ ଖରାପ। ଯଦି ଜୀବନରେ କେବେ ବି କିଛି ଅଘଟଣ ଘଟିଯାଏ, ତେବେ କେବେ ବି ଚିନ୍ତା କରିବ ନାହିଁ, କେବେ ବି କାନ୍ଦିବ ନାହିଁ, କାହିଁକି ନା ମଣିଷକୁ ସମାଧାନ ଖୋଜିବାକୁ ନିଜେ ହିଁ ଦୌଡ଼ିବାକୁ ପଡ଼ିବ, ଅନ୍ୟ କେହି ବି ଆସିବେ ନାହିଁ। ବଡ଼ କମାଲ କଥାଟିଏ ଆଜ୍ଞା। ଏ ଆଖି ଆମର ସମୁଦ୍ର ନୁହଁ, ତାପରେ ବି ପାଣିରେ ଭରି ଯାଉଛି। ଆଉ ଆମର ଏ ହୃଦୟ କୌଣସି କାଚର ନୁହଁ, ତାପରେ ବି ଭାଙ୍ଗି ଯାଉଛି। ଯଦି କେବେ ବି କାହା ସହ କଥା ହେଉଛ, ତେବେ ନିଜ ହୃଦୟରୁ କଥା ହୁଅ। କେବେ କୌଣସି ମଣିଷର ହୃଦୟ ରଖିବା ପାଇଁ କଥା ହୁଅନି। ଗୋଟିଏ ନିବେଦନ ରହିବ ସମସ୍ତଙ୍କ ଆଗରେ, କେବେ ବି କୌଣସି ତୃତୀୟ ମଣିଷର କଥାରେ ପଡ଼ି ନିଜ ହସୁଥିବା, ଖେଳୁଥିବା ଭଲ ସମ୍ପର୍କକୁ ଭାଙ୍ଗି ଦବନି। ନହେଲେ କାନ୍ଦିବ, କାନ୍ଦିବ, କିନ୍ତୁ ଦିନ ସରିବନି। ଏ ଦୁନିଆର ଲୋକମାନେ ବି ବଡ଼ ଅଜବ ପ୍ରକାରର। ଯେତେବେଳ ପର୍ଯ୍ୟନ୍ତ କୌଣସି ବି ଲୋକ ଯଦି ପାଖରେ ଥାଏ, ତାକୁ ଟିକେ ବି ଆଦର କରନ୍ତିନି, କିନ୍ତୁ ସେ ଲୋକ ଛାଡ଼ି ଚାଲିଗଲା ପରେ ତା ମୂଲ୍ୟ ବୁଝିପାରନ୍ତି, ଯେତେବେଳେ ସମୟ ଗଡ଼ି ଯାଇଥାଏ। ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ମୋତେ ଦେଇପାରିବେ କି? ଏ ମଣିଷ ତ ଜଳବାୟୁ ନୁହଁ, ତାପରେ ବି ବଦଳି ଯାଉଛି କାହିଁକି? ହେ ଭଗବାନ, ମୁଁ ଆପଣଙ୍କୁ 100 ବର୍ଷର ଜୀବନ ମାଗୁନାହିଁ। ବାସ୍ କିଛିଟା ବର୍ଷର ଜୀବନ ଦିଅ, କିଛି କଥା ନାହିଁ। କିନ୍ତୁ ଯେତେବେଳେ ବି ତୁମେ ମୋତେ ଜୀବନ ଦବ, ଗୋଟେ ଅଲଗା ପ୍ରକାରର ଦବ। ଏ ଦୁନିଆରେ ଲୋକମାନେ ଯେମିତି ବଞ୍ଚୁଛନ୍ତି, ସେମିତି ବଞ୍ଚିବାର କୌଣସି ବି ଆବଶ୍ୟକ ନାହିଁ। ନହେଲେ ଦିନ ଆସିବ, କୋଉଠି ଜନ୍ମ ହେଲ ଆଉ କୋଉଠି ମରିଗଲ, କେହି ବି ଜାଣିପାରିବେ ନାହିଁ। ଜୀବନ ଠାରୁ ଆପଣ ଯାହା ବି କିଛି ନେବା ପାଇଁ ଚାହୁଁଛନ୍ତି, ଗୋଟି ଗୋଟି କରି ସବୁ ନେଇଯାଆନ୍ତୁ, କାହିଁକି ନା ଯେତେବେଳେ ଜୀବନ ନେବା ପାଇଁ ଆସିବ, ସେତେବେଳେ ତୁମ ପ୍ରଶ୍ୱାସ ନିଶ୍ୱାସକୁ ବି ଛାଡ଼ିବନି। ବନ୍ଧୁ, ଜୀବନରେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନ ବଡ଼ ସରସ ସୁନ୍ଦର ହୋଇଯିବ। ସମୟ ନେଇଥିବା କୌଣସି ନିଷ୍ପତ୍ତି କେବେ ଭୁଲ ହୁଏ ନାହିଁ, କିନ୍ତୁ ଠିକ୍ ବୋଲି ପ୍ରମାଣିତ ହେବା ପାଇଁ ଟିକେ ସମୟ ଲାଗିଯାଏ। ଯଦି ହବା ପାଇଁ ଚାହୁଁଛ, କୌଣସି ଲୋକର ହସର କାରଣ ହୁଅ। ଦୁଃଖ ତ ଏଠି ସମସ୍ତେ ଦେଇ ଯାଆନ୍ତି। ନିଜ ପାଇଁ ବି ଟିକେ ଟିକେ ଚିନ୍ତା କରୁଥିବେ ଆଜ୍ଞା। ଅନ୍ୟର ଚିନ୍ତା କରି କରି ଏମିତି ନ ହଉ କେବେ ଜୀବନ ଚାଲିଯିବ, ଆପଣ ଜାଣିପାରିବେନି। ବନ୍ଧୁ, ଜୀବନରେ ଖରାପ ପରିସ୍ଥିତି ଆସିବା ପାର୍ଟ ଅଫ୍ ଲାଇଫ୍। ଆଉ ସେଇ ଖରାପ ପରିସ୍ଥିତିରୁ ହସି କରି ଆମେ ବାହାରକୁ ଆସିବା, that is art of life. ଯିଏ ଆପଣଙ୍କୁ ବୁଝିପାରୁଛି ଆଉ ସମୟ ଆସିଲେ ବୁଝେଇ ପାରୁଛି, ସେ ସମ୍ପର୍କ ଠାରୁ ଭଲ ସମ୍ପର୍କ ଏ ଦୁନିଆରେ ଆପଣଙ୍କ ପାଇଁ ଆଉ କିଛି ନାହିଁ। ଯେଉଁମାନେ ନିଜେ ଖୁସିରେ ରୁହନ୍ତି, ସେମାନେ କେବେ ବି ଏ ଦୁନିଆକୁ ଦୁଃଖୀ ଦେଖିବାକୁ ଚାହାନ୍ତିନି। ପ୍ରଥମେ ନିଜ ଦୁନିଆକୁ ଖୁସିରେ ରଖ, ଦେଖିବ ଏ ସଂସାରର ସବୁ ଜିନିଷ ଆପଣଙ୍କୁ ଖୁସି ହିଁ ନଜର ଆସିବ। ଜୀବନ ସାଥୀ ଖୁବ୍ ସୁନ୍ଦର ନୁହଁ, ବରଂ ତୁମକୁ ସ୍ନେହ ଓ ଆଦର କରିପାରୁଥିବା ଦରକାର। କେବେ ବି କୌଣସି ମଣିଷର ଚେହେରାକୁ ଦେଖି କେବେ ବି ଭଲ ପାଇ ବସିବେନି। ଯଦି ଭଲ ପାଇବାର ଅଛି, ତେବେ ମଣିଷର ସଂସ୍କାରକୁ ଦେଖି ଭଲ ପାଆନ୍ତୁ। କାହିଁକି ନା ଚେହେରାର କ'ଣ ଅଛି? ଆଜି ନହେଲେ କାଲି ସିଏ ମାଟିରେ ମିଶିଯିବ, କିନ୍ତୁ ମଣିଷର ସଂସ୍କାର ଜନ୍ମ ଜନ୍ମକୁ ରହିଯିବ। ଯଦି ଚିନ୍ତା କରିବାର ଅଛି, ତେବେ ଏତିକି କରନ୍ତୁ ଯେତିକିରେ ଆପଣଙ୍କର କାମ ହୋଇଯିବ। ଏତେ ବି ଚିନ୍ତା କରନ୍ତୁନି ଯୋଉଠି ଆପଣଙ୍କର ଜୀବନ ହିଁ ସରିଯିବ। ବାପାର ସାରା ଜୀବନ ଚାଲିଯାଏ ନିଜ ପୁଅକୁ ମଣିଷ କରିବା ପାଇଁ, ଆଉ ଏଠି ପୁଅ ବଡ଼ ହେଲା ପରେ କହେ, ମୁଁ ନିଜ ହିସାବରେ ବଞ୍ଚିବାକୁ ଚାହେଁ। ଯଦି କୌଣସି ମଣିଷକୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛ, ତେବେ ନିଜ ହୃଦୟରୁ ଦିଅ, ନିଜ ମୁହଁରୁ ନୁହଁ। କାହିଁକି ନା ସେଇ ମଣିଷ ମଧ୍ୟ ଅନ୍ୟକୁ ଆଶୀର୍ବାଦ ଦେଇପାରେ, ଯେଉଁ ମଣିଷର ଜିଭ ହିଁ ନଥାଏ। ଏକଥା ତ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କାହିଁକି ଆଜିକାଲିର ଲୋକମାନେ ସମ୍ପର୍କକୁ ଭାଙ୍ଗି ଦିଅନ୍ତି, କିନ୍ତୁ ଗୋଟେ ଛୋଟ ଜିଦ୍କୁ ଛାଡ଼ି ପାରନ୍ତି ନାହିଁ। ଯଦି କେବେ ତୁମ ସମ୍ପର୍କରେ ଜିଦ୍ ଆସିଯିବ, ତେବେ ତୁମେ ପ୍ରଥମେ ଚେଷ୍ଟା କରିବ ସେଇ ଜିଦ୍କୁ ସଂହାର କରିବା ପାଇଁ। ଯଦି ତାହା ନ ହୁଏ, ତୁମ ସମ୍ପର୍କ ଏମିତିରେ ଭାଙ୍ଗିଯିବ। ଜୀବନରେ ବେଳେବେଳେ ଏମିତି ବି ସମୟ ଆସେ, ଯୋଉଠି ଆମର ସମସ୍ତ ଅଭିଯୋଗ ସରିଯାଇଥାଏ। ବାସ୍, ମନ ଓ ହୃଦୟ କହେ, ଯେମିତି ଚାଲୁଛି ବାସ୍ ସେମିତି ହିଁ ଚାଲିବାକୁ ଦିଅ। ଯଦି ଗୋଟିଏ ଫୁଲ କୌଣସି ଡାଳରୁ ଖସି ପଡ଼ିଛି, ସିଏ ପୁଣି ଥରେ ସେ ଡାଳରେ ଲାଗିପାରିବ ନାହିଁ। କିନ୍ତୁ ଯଦି ସେ ଡାଳ ମଜବୁତ ଅଛି, ସେଠି ପୁଣି ଫୁଲ ଖେଳିପାରିବ। ଠିକ୍ ସେହିପରି ଯଦି କିଛି ସମୟ ଆମ ଜୀବନରୁ ଚାଲିଯାଇଛି, ତେବେ ସେ ସମୟ ପୁଣି ଥରେ ଫେରି ଆସିପାରିବ ନାହିଁ। କିନ୍ତୁ ଯଦି ଆମର ମନୋବଳ ମଜବୁତ ଅଛି, ଆମେ ଆମ ଜୀବନକୁ ପରିବର୍ତ୍ତନ ନିଶ୍ଚୟ କରିପାରିବା। ବନ୍ଧୁ, ମଣିଷର ଭାଗ୍ୟ ଆଉ ମଣିଷର ନଜର ଭିତରେ ଗୋଟେ ବହୁତ ବଡ଼ ତଫାତ ଥାଏ। ସେଇ ଜିନିଷ ଉପରେ ହିଁ ଆମର ନଜର ଆସେ, ଯେଉଁ ଜିନିଷ ଆମ ଭାଗ୍ୟରେ ନଥାଏ। ଯଦି ସତରେ କେବେ ଭଗବାନଙ୍କ ସହ ମୋର ଦେଖା ହୋଇଥାନ୍ତା, ତେବେ ମୁଁ ଗୋଟିଏ ପ୍ରଶ୍ନ ତ ନିଶ୍ଚୟ ପଚାରିଥାନ୍ତି କି, ହେ ଠାକୁରେ, ଯଦି ତୁମେ ମଣିଷମାନଙ୍କୁ ସ୍ୱପ୍ନ ହଜାରେ ଦଉଛ, ତେବେ ପ୍ରଶ୍ୱାସ ନିଶ୍ୱାସ ଗଣି କରି କାହିଁ ଦଉଛ? ବନ୍ଧୁ, ବେଳେବେଳେ ଅନ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ନିଜ ଜୀବନରେ ଆସୁଥିବା ସମସ୍ତ ମଣିଷକୁ ଆପଣ ମହତ୍ତ୍ୱ ଦିଅନ୍ତୁ। ଯିଏ ପ୍ରକୃତରେ ଭଲ ଲୋକ ହେଇଥିବ, ସିଏ ଆପଣଙ୍କ ସାଥ ଦେଇଯିବ, ଆଉ ଯିଏ ଭଲ ଲୋକ ହୋଇନଥିବ, ସିଏ ଆପଣଙ୍କୁ ଉଚିତ ଶିକ୍ଷା ଦେଇଯିବ। ବନ୍ଧୁ, ଯଦି ଆପଣଙ୍କ ପାଖରେ ନିଜ ଲୋକମାନେ ଅଛନ୍ତି, ତେବେ ନିଜ ସମୟ ବାହାର କରି ସେମାନଙ୍କୁ ଦବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥା ମନେ ରଖିଥିବେ, କାଲି ଯଦି ଏଇ ନିଜ ଲୋକମାନେ ହିଁ ଆପଣଙ୍କ ସହ ନ ରହିବେ। ତେବେ ଗୋଟିଏ କଥା ମୋତେ କହିପାରିବେ କି, କ'ଣ କରିବେ ଆପଣ ଏ ସମୟର? ମନୁଷ୍ୟର ଆଖି କେବଳ ଗୋଟିଏ ଭାଷା ହିଁ ବୁଝେ, ସିଏ ହେଉଛି ଭଲ ପାଇବାର ଭାଷା। ଯଦି କିଏ ଆମ ସହ ଦେଖା ହୋଇଯାଏ, ତାପରେ ବି ଆଖିରେ ଲୁହ ଆସିଯାଏ, ଆଉ ଯଦି କିଏ ଆମକୁ ଛାଡ଼ି ଚାଲିଯାଏ, ତାପରେ ବି ଆଖିରେ ଲୁହ ଆସିଯାଏ। ବନ୍ଧୁ, ଆମର ମୂଲ୍ୟ ସମସ୍ତେ ଏତେ ସହଜରେ ବୁଝିପାରିବେ ନାହିଁ। ଆମର ମୂଲ୍ୟ ତ ସେମାନେ ସେତେବେଳେ ବୁଝିପାରିବେ, ଯେତେବେଳେ ସେମାନଙ୍କୁ କିଏ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବ। ଲୋକମାନଙ୍କ ସହ ମୁଁ ସମ୍ପର୍କ ବିତେଇ ଚାଲିଲି। ହସ ଖୁସିରେ ମୁଁ ବଞ୍ଚିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ଏକଥା ଜାଣିନଥିଲି କି ଲୋକମାନେ କେବଳ ଜୀବନ ନୁହଁ ଆଜ୍ଞା, ଏଠି ତୁମ ଜୀବନରୁ ସମସ୍ତ ଖୁସି ବି ଛଡ଼େଇ ନିଅନ୍ତି। ଏ ଦୁନିଆର ଲୋକ ସମସ୍ତେ ଭଲ, ଯେଉଁ ପର୍ଯ୍ୟନ୍ତ ଆପଣ ସେମାନଙ୍କ ଠାରୁ କିଛି ଆଶା ନ ରଖିଛନ୍ତି। ଯଦି କିଛି ବି ଟିକେ ଆପଣ ଆଶା ରଖିବେ, ସେମାନେ ଦେଖେଇ ଦେବେ ସେମାନେ ଆପଣଙ୍କର କେତେ ନିଜର ବୋଲି। ଆଜି ମୁଁ ଖୋଲି କରି ହସୁଛି ଗରିବ ହେବା ପରେ ବି। ସିଏ ଧନୀ ହେଲେ ବି କ'ଣ ହେଲା, ସିଏ ଟିକେ ମନ ଖୁସିରେ ହସି ପାରୁନି। ବନ୍ଧୁ, ଆବଶ୍ୟକ ନୁହଁ କି ଟଙ୍କା ପଇସା ଥିବା ସମସ୍ତ ଲୋକ ଏଠି ହସ ଖୁସିରେ ରୁହନ୍ତି। ମୁଁ ଦେଖିଛି ଆଜ୍ଞା, ବଡ଼ ବଡ଼ ଗାଡ଼ିରେ ବି ଲୋକଙ୍କୁ ଚିନ୍ତାରେ ରହିବାର ଆଉ ରାସ୍ତା କଡ଼ରେ ବିକ୍ରି କରୁଥିବା ମଣିଷକୁ ବି ହସିବାର। ଯଦି କୌଣସି ଲୋକକୁ ନିଜ ଖୁସି ଭିକ ଆକାରରେ ମାଗିବ, ତେବେ ଜୀବନରେ କେବେ ବା କେବେ ଖୁସି ତୁମେ କେମିତି ରହିବ? ଯାହା ଭାଗ୍ୟରେ ଅଛି, ତାହା ନିଶ୍ଚୟ ଘଟିବ। ଗୋଟେ କଠିନ କଥା ପଦେ କହିବି। ସମସ୍ତଙ୍କ ଜୀବନରେ ଏହା ନିଶ୍ଚୟ ଘଟିଥିବ। ସେଇ ଲୋକମାନେ ହିଁ ଆବଶ୍ୟକୀୟ ସମୟରେ ଆମ ସାଥ ଦିଅନ୍ତି ନାହିଁ, ଯେଉଁ ଲୋକମାନେ କୁହନ୍ତି ଆମେ ସାରା ଜୀବନ ସାଥ ଦେବୁ। କ'ଣ ସତ କହିଲି ନା?